ହାଇ ଫ୍ରେଣ୍ଡସ୍, ମୁଁ ବାବୁ ମିନି ବ୍ଲଗର ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗକୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏହି ଭିଡ଼ିଓରେ ମୁଁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ତୁମମାନଙ୍କୁ ଦେଖାଇବାକୁ ଯାଉଛି। ଦେଖନ୍ତୁ, ଆମେ ସକାଳୁ ସକାଳୁ ମୁଁ ଆଉ ବିଜୟ ବାଟ ଜନ୍ଦା ସଂଗ୍ରହ କରିବା ପାଇଁ ପଳେଇଲୁ ଏବଂ ଆମେ ସକାଳୁ ସକାଳୁ ଯାଇକି ଏବଂ ମୁଁ ତଳେ ଥିଲି ଆଉ ବିଜୟ ବାଟ ଉପରେ ଚଢ଼ିଲା। ଦେଖିଲା, ବହୁତ ବାହାରିଥିଲା। ସାଙ୍ଗମାନେ, ଦେଖୁଥିବେ, ବ୍ୟାଗ୍ ଆଉ ଉପରେ ନେଇକରି ପଳେଇଲା ଏବଂ ଦେଖିଲା, ତା ପଛାଡ଼ି ବି ସବୁ ଲାଗିଛି। ସେ ଧୀରେ ଧୀରେ ଉପର ଗଛ ଉପରକୁ ଚଢ଼ି ଯାଉଛି ଏବଂ ମୁଁ ଦେଖୁଥାଏ। ସକାଳୁ ସକାଳୁ ଜନ୍ଦା ପିମ୍ପୁଡ଼ି ଏତେ ବାହାରିବ ନାହିଁ ବୋଲିକରି ଆମେ ଭାବୁଥିଲୁ, କିନ୍ତୁ ବହୁତ ସାରା ବାହାରିଥିଲା। ଗାଇସ୍, ଦେଖୁଛି, ତାର ତାର ମୁଣ୍ଡ ଉପରେ ସବୁ ପିମ୍ପୁଡ଼ିର ବସା ହେଉଛି। ସେ ସେଠି ହାତ ପହଞ୍ଚୁ ନାହିଁ ତ ଟିକେ ପାଖକୁ ଯାଉଛି ବ୍ୟାଗ୍ ଧରିକି। ସେ ବ୍ୟାଗ୍ରେ ଭର୍ତ୍ତି କରିକି ତଳେ ପକାଇବ, କିନ୍ତୁ ତାକୁ ରହିବାକୁ ଦେଉନାହାନ୍ତି। ଗାଇସ୍, ପୁରା ଗଛ ହାତରେ ସବୁ ଚଢ଼ି ଯାଉଛନ୍ତି, ଦେଖିପାରୁଥିବେ। ଏବେ ସେ ଦେଖୁଛି, ହାତ କିନ୍ତୁ ପାଉନାହିଁ, କିନ୍ତୁ ତା ଦେହ ସାରା ସବୁ ଲାଗିଯାଇଛି। ଯିଏ ଯିଏ ଯଦି ଜନ୍ଦା ସବୁ କଲେକ୍ଟ କରିବାକୁ ଯାଇଥିଲ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବ। କେତେ ମାତ୍ରାରେ ସବୁ କାମୁଡ଼ିବେ, ଆପଣମାନେ ନିଶ୍ଚୟ ଜାଣିଥିବେ। ଦେଖନ୍ତୁ, ସେ ଏବେ ବ୍ୟାଗ୍ରେ ଭର୍ତ୍ତି କରୁଛି। ସେ ଦୁଇଟା ଅଛି, ସେ ଦୁଇଟା ଯାକ ବ୍ୟାଗ୍ରେ ଭର୍ତ୍ତି କରି ତଳେ ପକାଇଦେବ। ମୁଁ ତଳେ ଅଛି, ତଳେ ରହିକିରି ମୁଁ ରେକର୍ଡ଼ କରୁଛି। ଦେଖିପାରୁଥିବେ, ସେ ବ୍ୟାଗ୍ରେ ସବୁ ଭର୍ତ୍ତି କଲାଣି। ବ୍ୟାଗ୍ରେ ସବୁ ସେଇଟା ପକାଇକି ତଳେ ପକାଇଦେବ। ସେ ବ୍ୟାଗ୍ରେ ଏତେ କାମୁଡ଼ିବେ ନାହିଁ ଗାଇସ୍। ତାକୁ ଟିକେ ମୁହଁକୁ ଭଲସେ ଧରିକି ତାକୁ ଟିକେ ଦୁଇ ଥର ଏମିତି ଘୋଷାଡ଼ି ଦେବେ, ସେମାନେ ଏତେ କାମୁଡ଼ିବେ ନାହିଁ। ସେ ତଳେ ପକାଇଲା ତ ମୁଁ ତଳେ ଅଛନ୍ତି। ଦେଖନ୍ତୁ, ମୁଁ ବ୍ୟାଗ୍ରେ ମୋ ହାତ ବି କେମିତି କାମୁଡ଼ିଲାଣି। ବ୍ୟାଗ୍ରେ ତ ପକାଇକି ତଳେ ପକାଇ ଦେଇଛି ତ ବହୁତ କାମୁଡ଼ିବେ ଗାଇସ୍। ମୋତେ ଏତେ ସାରା ପୁରା କାମୁଡ଼ିଲା ଯେ ସବୁ ହାତ ସବୁ ପୁଟକା ପୁଟକା ହେଇଯାଇଥିଲା। ଆଉ ତାକୁ ଦେଖିପାରୁଥିବେ, ସେ ଏବେ ତଳେ ଉଡ଼ିଲାଣି। ମୁଁ ସବୁ ବ୍ୟାଗ୍ରେ ପକାଇକିରି ଗଲି, ତାପରେ ସେ ତଳେ ଉଡ଼ିଲା। ଉଡ଼ି ସାରିଲା ପରେ ଆମେ ସବୁ ସବୁ ପତ୍ର ପତ୍ର ସବୁ ବସା ବସି କରିକି ଆମେ ବାହାରିବୁ। ଏବେ ସେ ବ୍ୟାଗ୍ରେ ହେଉଛି ସବୁ ଜନ୍ଦା ଯାକ। ଦେଖିପାରୁଥିବେ ଗାଇସ୍, ସବୁ ଏତେ ତାକୁ କାମୁଡ଼ିଲେଣି ଯେ ସେ ଅଛି ଅଛି ସବୁ ପଳେଇ ତଳେ ପଳେଇ ଯାଉଛି। ଆଉ ଗୋଟେ ସେ ବସା ଥିଲା, ତାକୁ ବ୍ୟାଗ୍ରେ ପକାଇକିରି ସବୁ କଲୁ। ପତ୍ର ଯାକ ଟିକେ ବାସି ଦେବୁ, ତାପରେ ସେଇଟା ବ୍ୟାଗ୍ରେ ଥିବ ଜନ୍ଦା, ତାକୁ ମୁହଁରେ ବାନ୍ଧିକରି ସବୁ ଟିକେ ଦୁଇଥର ତାକୁ ଏମିତି କଚାଡ଼ି ଦେଲେ ସବୁ ଏତେ କାମୁଡ଼ିବେ ନାହିଁ। ବହୁତ ସାରା କାମୁଡ଼ିଲା ଗାଇସ୍ ଆମମାନଙ୍କୁ। ଦେଖନ୍ତୁ, ଯଦି ଦେଖିପାରୁଥିବେ ଗାଇସ୍, ତାର ଦେହରେ ସବୁ ଲାଗିଯାଉଛି। ଆଉ ଗୋଟେ ଅଛି, ଦେଖିପାରୁଥିବେ ଗାଇସ୍, ତା ହାତରେ କେତେ ଲାଗିଛି ସବୁ। ସେ ବ୍ୟାଗ୍ରେ ସବୁ ଇଏ ଅଛି, ଲାଗିଯାଇଛି ସବୁ ଜନ୍ଦା। ବହୁତ କାମୁଡ଼ିବେ ଗାଇସ୍। ଦେଖନ୍ତୁ ଗାଇସ୍, ଆମେ ସବୁ ବ୍ୟାଗ୍ରେ ଧରିକିରି ଆମେ ବାହାରି ପଡ଼ିଲୁ ଏବେ ଘରକୁ। ସେ କହିଲା ଟିକେ ସିଝାଇବାକୁ ପତ୍ର ଦୁଇଟା ନେଇଯିବା ବୋଲି କହିବାରୁ ସେ ବ୍ୟାଗ୍ରେ ବାନ୍ଧିକି ତାପରେ ପତ୍ର କଲେକ୍ଟ କଲୁ। ଏବେ ଯାଉଛୁ ଆମେ ଘରେ। ଆଣିକି ସେମାନଙ୍କୁ ପତ୍ରରେ ପକାଇକି ଟିକେ ସିଝାଇଲା ପରେ କରିକି ସେମାନଙ୍କୁ ଏବେ ସବୁ କ'ଣ କ'ଣ ସବୁ ଇଏ ପୋକ ଯାକ ଥିବ, ସେଇଟା ସବୁ ବାସି ଦେବୁ। ଦେଖନ୍ତୁ ଗାଇସ୍, ଏବେ ବାନ୍ଧିକି ନିଆଁରେ ଟିକେ ସିଝାଇ ଦେବୁ। ସିଝାଇ ସାରିଲା ପରେ ଟିକେ ସିଝିଗଲେ ସେମାନଙ୍କୁ କେଉଁଠି ଗୋଟେ ପ୍ଲେଟ୍ ନେଉ, କେଉଁଠି ନେଇକିରି ସବୁ ବସା ବସି କରିକି ତାପରେ କରିବୁ। ଦେଖନ୍ତୁ, ସେ କୁରକୁଡ଼ି ସବୁ ହେଇଛି। ବନ୍ଧାବନ୍ଧି କରିକି ସବୁ ନିଆଁରେ ପକାଇଦେବୁ। ଦେଖନ୍ତୁ, ଏଇଟା ଗୋଟେ ହେଇଗଲା। ନିଆଁରେ ପକାଇଦେଲୁ ଗାଇସ୍। ଟିକେ ହାଲକା ହାଲକା ସିଝିଗଲେ ସେଟାମାନଙ୍କୁ ସବୁ ପ୍ଲେଟ୍ରେ ପକାଇକିରି ବାସି ଦେବୁ। ତ ହେଇଗଲା, ଆମେ ପ୍ଲେଟ୍ରେ କରିକି ଏବେ ବାସି ଦେବୁ। ବାସି ସାରିଲା ପରେ ଆପଣ ଯେତିକି କ୍ୱାଣ୍ଟିଟିରେ ଖାଇବେ, ସେତିକି ନେଇକିରି ସବୁ ବାଟିଦେବେ। ସେଥିପାଇଁ ବାଟିବା ପାଇଁ ମୁଁ ଟିକେ ଲଙ୍କାକୁ, ଶୁଖିଲା ଲଙ୍କାକୁ ଟିକେ ଟିକେ ପୋଡ଼ିଦେଲି ଆଉ ଟମାଟୋ ଗୋଟେ ପୋଡ଼ିଲି। ତାପରେ ଅଦା, ରସୁଣ, ଜିରା ସବୁ ନେଇକିରି ମସ୍ତ ବାଟିବେ। ବାଟିଲା ପରେ ତାପରେ ଜନ୍ଦାକୁ ପକାଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଆମେ ସବୁ ସବୁ ବସା ବସି କରିକି ନେଇକିରି ଆସିଲୁ ବାଟିବାକୁ। ଏବେ ଫାଷ୍ଟ ଲଙ୍କା ଯେଉଁ ପୋଡ଼ା ହେଇଥିଲା, ସେ ଲଙ୍କା, ଶୁଖିଲା ଲଙ୍କାକୁ ଯେଉଁଟା ପୋଡ଼ିଥିଲି, ସେଟାକୁ ଟିକେ ବାଟୁଛି। ବାଟିଲା ପରେ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ଜିରା ଯଦି ଫ୍ରାଏ କରି, ଜିରା ଯଦି ହାଲକା ହାଲକା ଫ୍ରାଏ ହେଇଥିବ, ମସ୍ତ ସ୍ମେଲ୍ ଦେବ ଗାଇସ୍, ବଢ଼ିଆ ବାସ୍ନା ଦେବ। ଆମେ କ୍ୱାଣ୍ଟିଟି ଅନୁସାରେ ଲୁଣ, ଅଦା, ରସୁଣ, ତାପରେ ଶୁଖିଲା ଲଙ୍କା ଦେଲୁ। ତ ବିଜୟ ବାଟ ଭଲସେ ଗ୍ରାଇଣ୍ଡିଙ୍ଗ କରୁଛି ପତ୍ରରେ ଛେଚି ଛେଚି। ଏବେ ରସୁଣ ପଡ଼ିଛି। ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ, ଏବେ ସବୁ ଜନ୍ଦା ପକାଇକି ଗ୍ରାଇଣ୍ଡିଙ୍ଗ କଲାଣି। ଆଜିର ବ୍ଲଗ୍ ଏଇଠି ଶେଷ କରିବି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye guys.